ସମସ୍ତ ଦର୍ଶକ ଓ ଶ୍ରୋତା ବନ୍ଧୁମାନଙ୍କୁ ମୋର ହୃଦୟରୁ ସମ୍ମାନ ଓ ସ୍ନେହ। ଟେକ୍ନୋଲୋଜିର ଦୁନିଆରେ ରଙ୍ଗୀନ ସଭ୍ୟତାର ବାହାରି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପେପର ମାଧ୍ୟମରେ ହିଁ ନିଜର ଅଭିଜ୍ଞତା ବକ୍ତବ୍ୟକୁ ପ୍ରକାଶ କରୁଅଛି। ସାଦରେ ଏହା ଗ୍ରହଣ କରିବେ ବୋଲି ବିଶ୍ୱାସ। ଆଜିର ଟପିକ୍ ମୋ ମା ମୋର ପୃଥିବୀ। ଆଖିର ପଲକ ଖୋଲିଲା ବେଳେ ମୋ ମା ହିଁ ମୋର ନିଜର। ମୋ ଶରୀରର ପ୍ରତ୍ୟେକ ଅଙ୍ଗର ଯତ୍ନ ସେ ହିଁ ନିଅନ୍ତି। ପେଟରେ ବ୍ୟଥା ମନର କଥା ନ କହିଲେ ବି ସେ ଜାଣି ନିଅନ୍ତି। ଦିନରାତି ମୋ କଥା ବୁଝୁ ବୁଝୁ ନିଜକୁ ଯତ୍ନ ନେବାକୁ ଭୁଲି ଯାଆନ୍ତି। ମୋତେ ପଢ଼େଇବାକୁ କେତେ ଯେ ଖର୍ଚ୍ଚର ହିସାବ ତାଙ୍କର ଶ୍ରମର ମୂଲ୍ୟ କଳନା କରାଯାଇପାରେ ନା। ଏହା ଭିତରେ ବଡ଼ ହୋଇ ମୁଁ ମଧ୍ୟ ମା ହୋଇଗଲିଣି। ନିଜ ମାର ତ୍ୟାଗକୁ ମୁଁ ଏବେ ଅନୁଭବ କରୁଛି। ପର ଘରେ ମୁଁ ମାଆକୁ ପର କଲି, ହେଲେ ନିଜର ଖୋଲା ହୃଦୟର ବ୍ୟକ୍ତିତ୍ୱକୁ ପ୍ରକାଶ କରିବା ପାଇଁ ମା ଛଡ଼ା ବିଶ୍ୱସ୍ତ ଓ ନିଜର ବୋଲି କାହାକୁ ପାଇଲି ନାହିଁ। ସ୍ୱାର୍ଥପର ଦୁନିଆରେ ସମସ୍ତେ ନିଜର ସ୍ୱାର୍ଥ ପୂରଣ ପାଇଁ ଅନ୍ୟକୁ ବ୍ୟବହାର କରୁଥିଲା ବେଳେ ନିଃସ୍ୱାର୍ଥ ସେବା କରୁଥିବା ମଣିଷକୁ ମୁଁ ଖୋଜୁଥିଲି, ଯାହାର କୋଳରେ ମୁଁ ଥିଲି ସୁରକ୍ଷିତ, ମନ ମୋର ପ୍ରଫୁଲ୍ଲିତ। ସଂସାରର ସବୁ ସାବତ ମା ଓ ଶାଶୁ ଯଦି ମା ହୋଇଯିବେ, ତାହେଲେ ପ୍ରକୃତ ମା'ର ଜାଗା ଓ ବିଶେଷତ୍ୱ ସବୁ ଉପେକ୍ଷିତ ଓ ଅବହେଳିତ ନାରୀମାନଙ୍କ ପାଇଁ ସାହା ହୋଇଥାନ୍ତେ। ସମସ୍ତ ସତ୍ୟତା ଓ ବାସ୍ତବତା ମଣିଷ ଜାଣିଗଲେ ତାକୁ କେବଳ ଭାବିବା ଓ ଆଖିର ଲୁହକୁ ଝରାଇବାକୁ ପଡ଼େ ଓ ନିଜର କିଏ ଜାଣିବାକୁ ଖୋଜୁଥାଏ। ସେ ହିଁ କେବଳ ମୋର ସହନୀୟ ମମତାମୟୀ ମା, ସେ ହିଁ ମୋର ପୃଥିବୀ।